नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मानको स्वागत करुचि भाग्य भविष्य लाइव को। दर्शक बंधु, आपण मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानक जे प्रश्न रहुचि, समस्या रहुचि, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जमती कि आप माने जानी छंती, प्रत्येक दिन आम किसी विषय उपर आलोचना करछंती। वर्तमान समय रे विवाह को नहीं आलोचना करछंती, वैवाहिक दाम्पत्य सुख आपण को केमती मिल पार्व, कौन अच्छे आप जातक जग बहुत केबे आपंकर विवाह हो पारिब, केमती लाइफ पार्टनर आपको मिल पारे, तांकर स्वभाव, तांकर चरित्र आपंक सहित केते मैच कर पार, आपंकर परिवार सहित केते मैच कर पार, एवं मैरेज पर केते सुख शांति आपंक मिल पार। एवं बहुत समय देखा जाउछि आप मानकर मध्य प्रश्न आछि, आपन लव करुछन्ति एवं लव मैरेज करिया पई मध्य इच्छा रखुछन्ति, आपन सक्सेस हेई पारिबे कि नै, लव मैरेज करि पारिबे कि नै, किंबा आपन अरेंज मैरेज करिबे, सेतपई जातक रे कोन जोग को विशेष भाव देखिबा दरकार। आलोचना करुछन्ति विवाह पई विशेष करि मांगल्य भाव को, कहिरा मांगल्य भाव लग्न सेकंड हाउस, फोर्थ हाउस, सेवंथ हाउस, एइथ हाउस, ट्वेल्थ हाउस को कह जाय। ए हाउस मानकर कोन ग्रह मानक स्थिति रहुछि, कोन ग्रह मानक प्रभाव रहुछि, सेई हिसाब रे आपण माने जानी परिबे आपकर मैरेज लाइफ केमती अछि, मैरेज पार्टनर केमती मिल परिबे। जेमति कि आलोचना करथले लग्न आपण निजे आपकर स्वभाव, आपकर डिसन एवं आपकर लक केमती रहुछि, एवं लाइफ रे कार्यकलाप आपकर केमती रहुछि, समाज रे आपकर छवि केमती रहुछि, देखिया पय आपकर लग्न को देखा जाय, आपकर जातक रे लग्न केमती अछि, एवं आपकर 7th हाउस आपकर मैरेज पार्टनर आपको केमती लाइफ पार्टनर मिल पारे, स्वभाव, चरित्र एवं केबे आपको मैरेज हो पार। से 7th हाउस जब आम देखा 7th हाउस कौन ग्रह मानक स्थिति रोचे, जदि अधिका शुभ ग्रह प्रभाव रोचे, जमीक अधिका शुभ ग्रह बृहस्पति, शुक्र, बुध एवं पूर्ण चंद्रमा जदि सप्तम स्थान में पोजिशन रखुच्चे, आप कनफर्म हूँ आप मैरेज बहुत भल रैरेज पार्टनर बहुत भल मिले, स्वभाव, चरित्र आपको सहित आपंकर परिवार सहित बहुत भल मैच कर पार। एवं जहाँ भी वर्तमान समय आप स्ट्रगल कर प्रत्येक कार्य को लेकिन किसी ना कि स्ट्रगल हो मैरेज पर बहुत भल भाग्यर सपोर्ट मिल पार, जहाँ भी डिसीजन हे आप लाइफ पार्टनर सपोर्ट बहुत भल आप रड़े कल जोड़ सहित कथा। हेलो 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 आज्ञा, नमस्कार। नमस्कार, कौन तो क्या विषय जानवे? कौन तू झियों का जन्म तारीख? अगस्त उन्नीस सौ अनेस। जन्म समय कहतु? रात आठटा पंचावन। जन्म स्थान कहतु? कौन जाना चाहते आप? अच्छा ठीक अच्छे आज्ञा, आप जहाँ भी जानक चाहते वर्तमान समय आपर हेल्थ को लेकिन अधिका चिंता एवं सर्विस को लेकिन गवर्नमेंट सर्विस को लेकिन आप जानक चाहते मिल पार कि नहीं पिला को, जेहतु आप लग्न रोच मीन लग्न जहाँ भी लाइफ आपश्रम कर देखापी लग्न को देखा जाए के सक्सेस आपको मिल लग्न को देखा जाए, जेहेतु तो मीन लग्न रोचे न्याय नीति आदर्श लग्न, प्रत्येक समय रे प्रत्येक व्यक्ति सहित तो न्याय करने पिला चेष्टा कर, अधिका स्वाभिमानी स्वभाव पिला रोचे, किंतु जेहेतु लग्न आप हेल्थ को रिप्रेजेंट कै, लग्नाधिपति बृहस्पति हेल्थर काराग्रह बृहस्पति शनि सहित युक्त अच्छे, से प्रत्येक समय किसी ना कि दीर्घकालीन रोग आपको भितर रोचे, पेट सामंत रोग एवं स्किन प्रॉब्लम, न्यूरोलॉजिकल समस्या एवं लेजिनेस प्रत्येक समय आप देह रोचे, थंडा मध्य बढ़ी बढ़ी जाऊँच, मानसिक अस्थिरता अधिक रोचे, अन्य को सहजरे विश्वास कर जाऊँचे, पढ़ापढ़ी ठीक भाव में कनसेंट्रेसन रखी पार नहीं पिला वर्तमान समय अधिका स्ट्रगल होंतु आग को बहुत भल समय चल रहा अच्छी 19 मार्च 2023 पर बहुत भल समय चल आपको जतक जेहेतु वर्तमान दशा चलती बुध दशा बृहस्पति अंतर्दशा आग को चल रहा अच्छे जहाँ भी आप पढ़ापढ़ी वर्तमान कनसेंट्रेसन ले कर बहुत भले पढ़ी पारे, किंतु वर्तमान समय गोटे प्रतिकार करूँ, राइट हैंड इंडेक्स फिंगर गोटे येलो साफारे आप पिंधतु,
ଏବଂ ମାନସିକ ସ୍ଥିରତା ପାଇଁ ପଢ଼ାପଢ଼ିରେ ବହୁତ ଭଲ କନସେନଟ୍ରେସନ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ଯାହା ବି ଆପଣ ଇଚ୍ଛା ରଖୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭିସ ଆପଣଙ୍କୁ ମିଳିପାରିବ। 2025 ଅଗଷ୍ଟ ପରେ ପରେ 25 ଅଗଷ୍ଟ 2025 ପରେ ପରେ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଅଛି ଆପଣଙ୍କ ଜାତକରେ, କିନ୍ତୁ ସେହି ହିସାବରେ ପରିଶ୍ରମ ଜାରି ରଖନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଆଉ ଜଣେ କଲର୍ ଧରୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆଉ ଥରେ କୁହନ୍ତୁ। 28 ନଭେମ୍ବର 1996। ଜନ୍ମ ସମୟ କୁହନ୍ତୁ। ସକାଳେ ହେଲେ 28 ତାରିଖ ରହୁଛି କି 29 ତାରିଖ ରହୁଛି? ଆଉ ଥରେ କହିଲେ, ଭୋର 3:20। ସକାଳେ 29। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍, ମୋର ବର୍ତ୍ତମାନ ବିଏଡ୍ ସରିଛି, ଓସ୍ଟିଟି ହେଇଛି। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ନାହିଁ 2023ରେ କହିବେ ଟିକେ? ଆଚ୍ଛା, ଆଉ ମ୍ୟାରେଜ୍ ଅଛି ନା ନାହିଁ ଟିକେ କହିବେ? ମ୍ୟାରେଜ୍ ଲାଇଫ୍ ଟା କେମିତି ଅଛି ଟିକେ କହିବେ। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ସର୍ଭିସ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି ଏବଂ ମ୍ୟାରେଜ୍କୁ ନେଇକି ଆପଣ ଚିନ୍ତା କରୁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ। ତୁଳା ଲଗ୍ନ ନ୍ୟାୟ ନୀତି ଆଦର୍ଶ ଲଗ୍ନ, ଜଷ୍ଟିସ୍ର ଲଗ୍ନ। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆପଣ ନ୍ୟାୟ କରିବା ପାଇଁ ଚେଷ୍ଟା କରିବେ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତ୍ୟେକ ସମୟରେ ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ସମସ୍ୟା ଭିତରକୁ ମଧ୍ୟ ଆପଣ ନିଜେ ହିଁ ଟାଣିକି ଆସୁଛନ୍ତି। ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ଯେଉଁ ଆପଣଙ୍କୁ ମିଳିପାରୁନାହିଁ। ପ୍ରତ୍ୟେକ ସମୟରେ କିଛି ନା କିଛି ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ରହୁଛି, ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ୍ ସମସ୍ୟା ମଧ୍ୟ ଆପଣଙ୍କୁ ରହୁଛି। ଯେହେତୁ ଆପଣଙ୍କ ରାଶି ରହୁଛି ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ରାଶିଙ୍କ ଉପରେ ଯେହେତୁ ସୂର୍ଯ୍ୟ ସହିତ ଯୁକ୍ତ ଅଛି, ସୂର୍ଯ୍ୟ ବୁଧର ଯୋଗ ଅଛି, ବୁଧାଦିତ୍ୟ ଯୋଗ ଆପଣଙ୍କ ଜାତକରେ ଅଛି, ସେଥିପାଇଁ ଅଧିକା ସ୍ୱାଭିମାନୀ ସ୍ୱଭାବରେ ଆପଣ ରହୁଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ମଧ୍ୟ ଷ୍ଟ୍ରଗଲର ଶିକାର ହେଉଛନ୍ତି ଆପଣ, ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଶନିଦଶା, ଶନିଦଶାରେ ବୃହସ୍ପତି ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି ଆପଣଙ୍କ ଜାତକରେ, କିନ୍ତୁ ଯାହା ବି ଆପଣ ପରିଶ୍ରମ କରୁଛନ୍ତି ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ଟିଚିଂ ସେକ୍ଟରରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ, ବହୁତ ଭଲ ସର୍ଭିସ୍ ଆପଣଙ୍କ ପାଇଁ ରହୁଛି 2023 ଜୁଲାଇ ପରେ ପରେ 8 ଜୁଲାଇ 2023 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ଯୋଗ୍ୟତା ଅଛି ଆପଣଙ୍କ ପାଖରେ, ସେହି ହିସାବରେ ଟିଚିଂ ସେକ୍ଟରରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ଚିକନ୍ ପିନ୍ଧନ୍ତୁ। ଯାହା ବି ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ପରିଶ୍ରମ ରେଜଲ୍ଟ ଆପଣ ପାଇପାରିବେ। ଏବଂ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ବ୍ଲୁ କଲର୍, ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ମୋ ନାଁଟା ସାର୍ ହଉଛି ଶିବପ୍ରସାଦ ମଣ୍ଡଳ। ମୋର ଜନ୍ମ ତାରିଖ ହଉଛି 17/5/2001। 17/5/2001 ଆଜ୍ଞା। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ଗୁରୁବାର ଦିନ 9:25। ସକାଳେ 9:25 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହଉଛି ମୋର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, ଗାଁ ନାଁ ହଉଛି ବେଣୀପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯେ ମାନେ ଗୋଟେ ବିଜନେସ ଦରକାର କଲେ, ମୁଁ ତ ପଢା ଅଳ୍ପ ପଢିଲି, ବନ୍ଦ କରିଦେଲି। ଆଚ୍ଛା, ପ୍ଲସ୍ ଟୁ ପରେ ଇଞ୍ଜିନିୟରିଂ କରିଥିଲି, ତାପରେ ବନ୍ଦ କରିଦେଲି, ଏବେ ଗୋଟେ ବିଜନେସ କରୁଛି। କଣ ବିଜନେସ କରୁଛନ୍ତି ଆପଣ? ମୁଁ ଆଜ୍ଞା ଦେଖନ୍ତୁ, ମିକ୍ସଚର ଆଉ ଆମର ଇଏ ସ୍ନାକ୍ସ ଆଇଟମ ଆଉ। ଆଚ୍ଛା ଆଚ୍ଛା, ସବୁ ଦୋକାନ ମାନଙ୍କରେ। କଣ ଜାଣିବେ ଆପଣ କୁହନ୍ତୁ ବର୍ତ୍ତମାନ? ଆଜ୍ଞା, ବର୍ତ୍ତମାନ କଣ ଜାଣିବେ ଆପଣ? ଆକ୍ଚୁଆଲି ବିଜନେସ ଟା ବଢୁ ନାହିଁ, ମାନେ ଘଟି ଯାଉଛି। ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ବିଜନେସ ଆପଣ କରୁଛନ୍ତି ବର୍ତ୍ତମାନ, କିନ୍ତୁ ବିଜନେସରେ ଗ୍ରୋଥ କେବେ ମିଳିବ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି। ଯେହେତୁ ଆପଣଙ୍କ ଲଗ୍ନ ରହୁଛି କର୍କଟ ଲଗ୍ନ, ଭାବ ପ୍ରବଣତାର ଲଗ୍ନ, ସେଥିପାଇଁ ଅଧିକା ସେଣ୍ଟିମେଣ୍ଟ ରହୁଛି ଆପଣଙ୍କ ଭିତରେ। ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି କୁମ୍ଭ ରାଶି, ପୂର୍ବା ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ଯେହେତୁ କୁମ୍ଭ ରାଶିର ଲର୍ଡ଼ ଶନି ଆପଣଙ୍କ ରାଶି ଉପରେ 11th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଚନ୍ଦ୍ର ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି, ଲଗ୍ନ ଉପରେ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ରହୁଛି,
ସେଥିପାଇଁ ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି। ମାନସିକ ଅସ୍ଥିରତା ମଧ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କ ଭିତରେ ରହୁଛି। ନିଜର ସିକ୍ରେଟ ମଧ୍ୟ ଆପଣ ମେଣ୍ଟେନ୍ କରିପାରୁନାହାନ୍ତି। ପର କଥାରେ ଭାସି ଯାଉଛନ୍ତି, କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି। ବହୁତ କିଛି ଲସ୍ କରିଛନ୍ତି ଲାଇଫ୍ରେ ଅନ୍ୟକୁ ବିଶ୍ୱାସ କରି। ବର୍ତ୍ତମାନ ସମୟ ଅଧିକା ଷ୍ଟ୍ରଗଲ୍ ଭରା ରହୁଛି, କାହିଁକିନା ଶନି ଦଶାରେ ଶୁକ୍ର ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି। କିନ୍ତୁ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିପାରିବେ। ବର୍ତ୍ତମାନ ବିଜନେସ୍ରେ ଆପଣଙ୍କୁ ଗ୍ରୋଥ୍ ମିଳିପାରିବ। ଯାହା ବି ସ୍ନାକ୍ସ ଆଇଟମ୍ ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ଜାରି ରଖନ୍ତୁ, ବହୁତ ଭଲ ଗ୍ରୋଥ୍ ଆପଣ ପାଇପାରିବେ। 25 ଡିସେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ବିଜନେସ୍ରେ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଯାହା ବି ଇନ୍ଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି ଖର୍ଚ୍ଚ କରୁଛନ୍ତି ବିଜନେସ୍ ପାଇଁ, ବହୁତ କମ୍ ଆକାରରେ କରନ୍ତୁ। ଅଧିକା ଇନ୍ଭେଷ୍ଟମେଣ୍ଟ କରିପାରିବେ, ବଡ଼ ଆକାର ଆପଣ ବିଜନେସ୍ କରିପାରିବେ। 2023 ଅଗଷ୍ଟ ପରେ ପରେ 25 ଅଗଷ୍ଟ 2023 ପରେ ପରେ ବଡ଼ ଆକାରରେ ଆପଣ ବିଜନେସ୍ କରିପାରିବେ। କିନ୍ତୁ ବିଜନେସ୍ରେ ବର୍ତ୍ତମାନ ଗ୍ରୋଥ୍ ମିଳିବ ଡିସେମ୍ବର ମାସ ପରେ ପରେ। ଗୋଟେ ପ୍ରତିକାର କରନ୍ତୁ ବିଜନେସ୍ରେ ଗ୍ରୋଥ୍ ପାଇଁ, ଫ୍ୟୁଚର ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାର ଆପଣ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ, ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଯାଉଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ କୁହନ୍ତୁ କା ବିଷୟରେ ଜାଣିବେ ଆପଣ, କୁହନ୍ତୁ ମୋ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। ଜନ୍ମ ତାରିଖ ହେଉଛି 26 ଜୁନ। ହ୍ୟାଲୋ, ଆଜ୍ଞା, 26 ଜୁନ 26/6/2002। ସମୟ କୁହନ୍ତୁ, ଜନ୍ମ ସମୟ। 4:05 ଅପରାହ୍ନ କି ସକାଳ? 5:05 ଅପରାହ୍ନ ଯୋଉ ଭୋର 4:00 ସକାଳ ହେଲେ 26 ତାରିଖ ରହିଥିଲା। ସକାଳେ ଆଜ୍ଞା 27 ତାରିଖ ରହିବ କି 26 ତାରିଖ ରହିବ? କି ବାର ଥିଲା? ସକାଳେ ବୁଧବାର ଥିଲା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କେନ୍ଦ୍ରାପଡ଼ା। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ୟୁଚରକୁ ନେଇକି ଚିନ୍ତା କରୁଛନ୍ତି, ସର୍ଭିସକୁ ନେଇକି ଚିନ୍ତା କରୁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବୃଷ ଲଗ୍ନ, ପୃଥିବ ତତ୍ତ୍ୱ ଲଗ୍ନ, ପ୍ରତ୍ୟେକ ସମୟରେ ଲାଇଫ୍ରେ ଆପଣ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରିବେ ନାହିଁ, ବିଳମ୍ବର ଶିକାର ହେବେ ଆପଣ। କାହିଁକିନା ଲଗ୍ନ ଆପଣଙ୍କର ଯେହେତୁ ବୃଷ ଲଗ୍ନ ରହୁଛି, ଶନି ରାହୁ ବୁଧର କଞ୍ଜକ୍ସନ୍ ହେଉଛି, ପ୍ରତ୍ୟେକ ସମୟରେ ଅଧିକା ଅଳସ୍ୱାମୀ ଆପଣଙ୍କ ଭିତରେ ରହୁଛି। ଯାହା ବି କାମ କରୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ବହୁତ ସ୍ଲୋ ପ୍ରୋସେସ୍ ରହୁଛି ଆପଣଙ୍କର। ଏବଂ ଆପଣଙ୍କ ରାଶି ରହୁଛି ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି 20/9। ଯେହେତୁ ଧନୁରାଶି ରହୁଛି ନ୍ୟାୟ ନୀତି ଆଦର୍ଶର ରାଶି, ପ୍ରତ୍ୟେକ ସମୟରେ ନ୍ୟାୟବାନ ଆପଣ ରହୁଛନ୍ତି, ଅନ୍ୟ ପାଇଁ ବହୁତ ଭଲ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ସମସ୍ୟା ଭିତରକୁ ମଧ୍ୟ ଆସିଯିବେ ଆପଣ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଚନ୍ଦ୍ରଦଶା, ଯେହେତୁ ଚନ୍ଦ୍ର ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ସେଥିପାଇଁ ଅଧିକା ମାନସିକ ସ୍ଥିତି ଖରାପ ରହୁଛି ଆପଣଙ୍କର। ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ମାନସିକ ଅସ୍ଥିରତା ଆପଣଙ୍କ ଭିତରେ ରହୁଛି, କନଫ୍ୟୁଜନ୍ର ଶିକାର ମଧ୍ୟ ହୋଇଯାଉଛନ୍ତି, ପେଟ ରିଲେଟେଡ୍ ସମସ୍ୟା ଏବଂ ସ୍କିନ୍ ପ୍ରୋବ୍ଲେମ୍ ଅଧିକା ମାତ୍ରାରେ ଆପଣଙ୍କୁ ରହୁଛି ବର୍ତ୍ତମାନ ସମୟରେ। କିନ୍ତୁ ଯାହା ବି ଚିନ୍ତା କରୁଛନ୍ତି, ସର୍ଭିସ୍କୁ ନେଇକି ଆପଣ ଚିନ୍ତା ରଖୁଛନ୍ତି, ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ଭରା ଚାଲିଛି, କିନ୍ତୁ ସର୍ଭିସ୍ ଆପଣଙ୍କୁ ମିଳିପାରିବ। 2023 ନଭେମ୍ବର ପରେ ପରେ 20 ନଭେମ୍ବର 2023 ପରେ ପରେ ଯାହା ବି ଯୋଗ୍ୟତା ଆପଣଙ୍କ ପାଖରେ ଅଛି, ସେହି ହିସାବରେ ଆପଣ ସର୍ଭିସ୍ ପାଇପାରିବେ, କିନ୍ତୁ ବିନା ପରିଶ୍ରମରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ ନାହିଁ। ଅଧିକା ପରିଶ୍ରମ ଜାରି ରଖନ୍ତୁ, ସେହି ହିସାବରେ ସର୍ଭିସ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଲାଇଫ୍ରେ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ପାଇଁ, ବହୁତ ଭଲ ଫ୍ୟୁଚର ପାଇଁ, ବହୁତ ପଜିଟିଭ୍ ପାଇଁ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଯେତେବେଳେ ବିବାହ ପାଇଁ ଆପଣମାନଙ୍କର ପ୍ରଶ୍ନ ଆସୁଛି, ବିବାହକୁ ନେଇକି ମଧ୍ୟ ଚିନ୍ତା ଆସୁଛି, କାହିଁକିନା ବିବାହ ପାଇଁ ଯେତେବେଳେ ଆପଣ ପିଲାର ବୟସ ହୋଇଯାଉଛି, ଆପଣ ଚିନ୍ତା କରୁଛନ୍ତି ବିବାହ କେମିତି ଶୀଘ୍ର ହୋଇଯିବ ପିଲାର। କିନ୍ତୁ ପିଲାର ଜାତକରେ କିଛି ନେଗେଟିଭ୍ ଯୋଗ ରହୁଛି, ଯେଉଁଥିପାଇଁ କି ବିବାହରେ ଅହେତୁକ ବିଳମ୍ବ ହୋଇଯାଉଛି, ଏବଂ ଆପଣଙ୍କ ମନ ଭିତରେ ମଧ୍ୟ ଡର ଆସୁଛି, ଚିନ୍ତା ଆସୁଛି। ଆପଣ ଜାଣିବାକୁ ଚାହୁଁଛନ୍ତି ପିଲାର ଜାତକରେ ବିବାହ ପାଇଁ କ'ଣ ଯୋଗ ଅଛି, ବୈବାହିକ ଦାମ୍ପତ୍ୟ ସାଥୀ କେମିତି ମିଳିପାରିବେ, ମ୍ୟାରେଜ୍ର ଅଣ୍ଡରଷ୍ଟାଣ୍ଡିଂ କେମିତି ବନିପାରିବ, କାହିଁକିନା ବହୁତ ସମୟରେ କିଛି ନା କିଛି ସମସ୍ୟା ସୃଷ୍ଟି ହେଉଛି ମ୍ୟାରେଜ୍ ଲାଇଫ୍ରେ, ଯେଉଁଥିପାଇଁ କି ମନ ଭିତରେ ଡର ଆସିଯାଉଛି, ଚିନ୍ତା ଆସିଯାଉଛି। ସେଥିପାଇଁ ଜାଣିବାକୁ ଚାହୁଁଛନ୍ତି, ଯାହାକୁ ମ୍ୟାରେଜ୍ କରିବାକୁ ଚାହୁଁଛି ଆପଣଙ୍କ ପିଲା, ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଆପଣ,
ତାଙ୍କ ଚରିତ୍ର କେମିତି ରହିବ, ତାଙ୍କର ସ୍ୱଭାବ କେମିତି ରହିବ, କେତେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ପଜିଟିଭ୍ ରହିବ, ସେସବୁ ଜିନିଷକୁ ନେଇକି ଆପଣଙ୍କର ପ୍ରଶ୍ନ ନେଉଛି। ସେଥିପାଇଁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି। ପୁଅମାନଙ୍କ ଜାତକରେ ଶୁକ୍ରକୁ ଦେଖିବା ଦରକାର, କାହିଁକିନା ପୁଅମାନଙ୍କ ଜାତକରେ ଶୁକ୍ର ସ୍ତ୍ରୀ କାରାଗ୍ରହ, ସ୍ପାଉସ୍ର କାରାଗ୍ରହ। ଯଦି ଆପଣଙ୍କ ଜାତକରେ ଶୁକ୍ର ବହୁତ ଷ୍ଟ୍ରଙ୍ଗ୍ ଅଛି, ବିଶେଷ କରି ଶୁକ୍ର କେନ୍ଦ୍ର ତ୍ରିକୋଣ ସ୍ଥାନରେ, ଯେମିତିକି କେନ୍ଦ୍ର ସ୍ଥାନ ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍କୁ କେନ୍ଦ୍ର ସ୍ଥାନ କୁହାଯାଏ, ଏବଂ ତ୍ରିକୋଣ ସ୍ଥାନ ଲଗ୍ନ ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍କୁ କୁହାଯାଏ। ଏ ହାଉସ୍ରେ ଯଦି ଶୁକ୍ର ବିଶେଷ କରି ବୃଷ ରାଶିରେ, ତୁଳା ରାଶିରେ ଏବଂ ମୀନ ରାଶିରେ ଉଚ୍ଚ ଅବସ୍ଥାରେ ଅଛି ଏବଂ ଅନ୍ୟ ଏକ ଶୁଭ ଗ୍ରହର ପ୍ରଭାବରେ ରହୁଛି, ତାହେଲେ ଆପଣ କନଫର୍ମ ହୋଇପାରିବେ ଆପଣ ଯାହାକୁ ଆପଣଙ୍କ ପିଲା ମ୍ୟାରେଜ୍ କରିବ ତାଙ୍କ ଚରିତ୍ର ବହୁତ ଭଲ ରହିବ, ଆପଣଙ୍କର ପରିବାର ସହିତ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବେ ସେ, ଏବଂ ମ୍ୟାରେଜ୍ ପରେ ବହୁତ ଭଲ ସୁଖ ଶାନ୍ତି ଆପଣଙ୍କ ପିଲାକୁ ମିଳିପାରିବ। ଆଉ ଜଣେ କଲେଜ ଯାଉଛନ୍ତି ତା ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ହ୍ୟାଲୋ, ଚାରି ମେ ମସିହା କୁହନ୍ତୁ, 1996। 1996 ସମୟ କୁହନ୍ତୁ, ଜନ୍ମ ସମୟ। ଜନ୍ମ ସ୍ଥାନ କୁହନ୍ତୁ, କଟକ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା, ବିଟେକ୍ କେବେ ସରିବ ପିଲାର? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ପିଲା ଯାହା ବି ଟ୍ରାଏ କରୁଛି କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖିବା ପାଇଁ ଚେଷ୍ଟା କରୁଛି, କେତେ ସକ୍ସେସ୍ ପିଲାକୁ ମିଳିପାରିବ? ଯେହେତୁ ପିଲାର ଲଗ୍ନ ରହୁଛି ବିଛା ଲଗ୍ନ ଏବଂ ପିଲାର ରାଶି ମଧ୍ୟ ରହୁଛି ବିଛା ରାଶି, ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ଆପଣଙ୍କ ଗ୍ରହରେ, ଯେହେତୁ ସିକ୍ସ ହାଉସ୍ରେ ସ୍ୱଗୃହ ଅବସ୍ଥାରେ ରହୁଛି, ସୂର୍ଯ୍ୟ ସହିତ ଯୁକ୍ତ ଅଛି, ମଙ୍ଗଳ ସୂର୍ଯ୍ୟର କଞ୍ଜକ୍ସନ୍, ଅଧିକା ଉର୍ଜା ରହୁଛି ପିଲା ଭିତରେ, ପରିଶ୍ରମ କରିକି କିଛି ନା କିଛି ସର୍ଭିସ୍ ଏଚିଭ୍ କରିବା ପାଇଁ ପିଲା ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛି, ଅଧିକା ପରିଶ୍ରମ ମଧ୍ୟ କରୁଛି, କିନ୍ତୁ ବହୁତ ଭଲ ଭାଗ୍ୟର ସପୋର୍ଟ ମଧ୍ୟ ପିଲାକୁ ମିଳିପାରିବ, କାହିଁକିନା ଭାଗ୍ୟାଧିପତି ଚନ୍ଦ୍ର ଲଗ୍ନରେ ପୋଜିସନ୍ ନେଉଛି ଏବଂ ଏଜୁକେସନ୍ର କାରାଗ୍ରହ ବହୁତ ଷ୍ଟ୍ରଙ୍ଗ୍ ଅଛି ପିଲାର ଜାତକରେ। ଯେହେତୁ ସେକେଣ୍ଡ ଫିଫ୍ଥ ହାଉସ୍ର ଲର୍ଡ଼ ବୃହସ୍ପତି ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ପିଲାକୁ ମିଳିପାରିବ, କିନ୍ତୁ ପିଲା ପ୍ରତ୍ୟେକ ସମୟରେ କନଫ୍ୟୁଜନ୍ର ଶିକାର ହେଉଛି, ଡିସିସନ୍ ପ୍ରପର୍ଲି ନେଇପାରୁନାହିଁ, କ'ଣ କରିବ ଫ୍ୟୁଚର୍ରେ। ବର୍ତ୍ତମାନ ସମୟରେ କିଛି ନା କିଛି ମାନସିକ ସ୍ଥିତି ଖରାପ ରହୁଛି, ମାନସିକ ଅସ୍ଥିରତା ରହୁଛି, କନ୍ସେଣ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛି ପଢ଼ାପଢ଼ିରେ, ସେହି ହିସାବରେ ଫୋକସ୍ କରିପାରୁନାହିଁ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ବହୁତ ଭଲ ଅପରଚ୍ୟୁନିଟି ପିଲାକୁ ମିଳିପାରିବ, ଯାହା ବି ଚେଷ୍ଟା କରୁଛି ଅଧିକା ପରିଶ୍ରମ ଜାରି ରଖୁ। 2024 ମାର୍ଚ୍ଚ ପରେ ପରେ, 20 March 2024 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ରହୁଛି, କାହିଁକିନା ବର୍ତ୍ତମାନ ସମୟ ଚାଲିଛି ବୁଧ ଦଶାରେ ରାହୁ ଅନ୍ତର୍ଦଶା, ସେଥିପାଇଁ ବର୍ତ୍ତମାନ ସମୟରେ ଅହେତୁକ ବିଳମ୍ବ ହେବ ସର୍ଭିସ୍ ପାଇଁ, ଅଧିକା ପରିଶ୍ରମ ଜାରି ରଖନ୍ତୁ, ସେହି ହିସାବରେ ସର୍ଭିସ୍ ମିଳିପାରିବ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାର ଆପଣ ପିନ୍ଧନ୍ତୁ, ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ, ବହୁତ ଭଲ ଫ୍ୟୁଚର୍ କଟିପାରିବ ଆପଣଙ୍କର। ଆଉ ଜଣେ କଲ୍ ଧରୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ନମସ୍କାର। ଆଚ୍ଛା କୁହନ୍ତୁ, କ'ଣ ଜାଣିବେ, କା ବିଷୟ ଜାଣିବେ ଆପଣ? ଜନ୍ମ ତାରିଖ କୁହନ୍ତୁ ଆପଣଙ୍କର। ହ୍ୟାଲୋ, ଜନ୍ମ ତାରିଖ ଆପଣଙ୍କର କୁହନ୍ତୁ। ଆଜ୍ଞା, ମୋର 15/12/1997। 15 December 1997, ସମୟ କୁହନ୍ତୁ। ଆଉ ଥରେ କୁହନ୍ତୁ। 4:30 ଅପରାହ୍ନ। 4:30 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସନ୍ତାନକୁ ନେଇକି ଆପଣ ପ୍ରଶ୍ନ କରୁଛନ୍ତି, ସନ୍ତାନ କେବେ ଆପଣଙ୍କୁ ମିଳିପାରିବ? ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବୃଷ ଲଗ୍ନ, ଯାହା ବି ଲାଇଫ୍ରେ ଏଚିଭମେଣ୍ଟ ପାଇବେ, ଯାହା ବି ଲକ୍ର ସପୋର୍ଟ ଆପଣଙ୍କୁ ମିଳିବ, ସେଥିପାଇଁ ଲଗ୍ନକୁ ଦେଖାଯାଏ। ଯେହେତୁ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଘରକୁ ଉପରେ ଭାଗ୍ୟ ସ୍ଥାନରେ ପୋଜିସନ୍ ନେଉଛି,
प्रत्येक समय जहाँ भी आपड़ कार्य करेंगे भाग्यर सपोर्ट शेष मुहूर्त आपको मिल किंतु अधिका विलंबर शिकार हे अधिका परिश्रम करेंगे आपंकर राशि रोचे मिथुन राशि आद्रा नक्षत्र मिथुन राशि 6/3 मिथुन राशि लॉर्ड बुध आपंकर स्कोप रे जेतु 8th हाउस रे बकरी अछि सेतपय विलंबर अधिका शिकार होचंती आपण वर्तमान समय रे जाबी आपंकर संतान पय प्रश्न रोचे संतान हाउस 5th हाउस लॉर्ड बुध जेतु आपंकर बकरी अछि एवं संतान न कारक ग्रह बृहस्पति लग्न कुंडली रे नीचे अछि किंतु नवांश रे बृहस्पति सिंह राशि रे पोजीशन रहुची वर्तमान समय जहाँ भी अच्छी संतान आपको मिली पारे संतान बहुत बड़ा प्राप्ति जग रही 3 July 2023 पर बहुत बड़ा संतान प्राप्ति जग रही आपन को किंतु संतान पर शनि प्रभाव रोचे जेहेतु 5th हाउस संतान हाउस एवं संतान कारग्रह बृहस्पति बुध उपर शनि प्रभाव रोचे से किसी ना कि नेगेटिव रोचे आपतर मेडिकल इश्यू रोचे आपको से अधिका नेगेटिव भरा रोचे किंतु संतान प्राप्ति आपको हो पारे 3 July 2023 पर वर्तमान समय गोटे रुद्राभिषेक आपड़ करूँ एवं संतान गोपाल मंत्र को संपूर्ण संपूर्ण करातु देवकी सुत गोविंद वासुदेव जगतपते देही मे तनेम कृष्ण त्वाम हम शरणम गत ए मंत्र को संपूर्ण संपूर्ण करातु अष्टाध्यायी एवं राइट हैंड इंडेक्स फिंगर में येलो साफर आपड़ पिंधतु संतान प्राप्ति पर फ्यूचर पर बहुत पॉजिटिव रहिब तो दर्शक बंधु आलोचना करुँचना देखुंट आपको जातक कौन जग अच्छी विशेषकर बहुपान प्रश्न आपण मैंने जानकु चाहूँ आप पिला कोमी लाइफ पार्टनर मिल पारे जदि पुह मान जातक को देखा जाए विशेषकर शुक्र स्त्री कारग्रह कंडीशन केमती रोचे देखते प्रथम शुक्र जदि बहुत स्ट्रंग अच्छे आप जातक वृष राशि तुलाराशि मीन राशि केन्द्र त्रिकोण स्थान में पोषण रोचे शुक्र तेल आप जापर आप कनफर्म हूँ आपको पिला को बहुत भल लाइफ पार्टनर मिल पारे स्वभाव चरित्र परिवार सहित बहुत भल बैलेंस करें प्रत्येक विषम परिस्थित बहुत भल हैंडल करें से जदि बृहस्पति को देखा जाए कहीं स्वामी कारग्रह बृहस्पति झील मान क्षेत्र में विशेषकर देखा जाए और चरित्र कारग्रह आशीर्वाद कारग्रह बृहस्पति केमती कंडीशन हो जातक केन्द्र त्रिकोण स्थान में जमीक केन्द्र स्थान लग्न 4th हाउस 7th हाउस 10th हाउस त्रिकोण स्थान लग्न 5th हाउस 9th हाउस बृहस्पति उच्च अच्छी कर्कट राशि कि बृहस्पति धनु मीन राशि पोजिशन होती आप कनफर्म हूँ बहुत भल लाइफ पार्टनर बहुत भल स्वामी आपको मिल पारे बहुत भल चरित्र बहुत भल फाइनेंशियल कंडीशन बहुत भल पर मैरेज पर बहुत भल सपोर्ट आपको करेंगे मैरेज पर बहुत भल भाग्योदय आप बहुत भल अंडरस्टैंडिंग लाइफ टाइम आप एवं मैरेज लाइफ रे बहुत दिन पर्यंत लंगजीविटी रही है यह सब जिनको देखते आप जातक कौन जग अच्छी ग्रह मान स्थित केमती रोचे आलोचना करने आसंता का विशेष भाव देखा अन्य कौन ग्रह जग रही आप मैरेज लाइफ केमती रलोचना करने आसंता का आज समय ही रोचे नमस्कार।